ତୋ ଭାଇ ତମ ଜାଲ ଚିରି ଗଲା କ'ଣ ଭାଇନା କି ଚୁଙ୍ଗୁଡ଼ି ପଡ଼ୁଛନ୍ତି ଏଇଠି ଗୋଟେ ଥର ରାତିରେ ମୁଁ ଗୋଟେ ପଟା ମାରିଦେଲି ଚୁଙ୍ଗୁଡ଼ି ଟେକି ପାଇଲିନି ସେଇ ଦାଢ଼କୁ ଏଇ କ'ଣକୁ ମାରିନ ଗୋଟେ ପଟା କେରେ ତମେ ସେଇ କ'ଣକୁ ମାରିନ ଏଇଠି ଗାଁ ଲୋକ ଟିକେ ମନା କରନ୍ତି ତ ଆମେ ପକାଉନୁ ଭାଇ ପୁରା ଦାଢ଼କୁ ଯାଅ ନା ପାଣି ନାହିଁ ପୁରା ଦାଢ଼େ ଦାଢ଼େ ଯାଅ ପୁରା ଭିତରକୁ ଦେଖ ଗୋଟେ ପଟା ମାର ପୁରା ଦାଢ଼େ ହିଁକି ମାର ପୁରା ଭିତରକୁ ମାରନି ତମେ ତ ଏଇଠା ଲୋକ ସେଇଠି ଭାଇ ମାର ପୁରା ଦାଢ଼େ ହିଁକିରି ପୁରା ଦାଢ଼କୁ ପକେଇଥାନ୍ତ ମୁଁ ରାତିରେ ପକେଇଲି ଦାଢ଼କୁ ଯାହାବି ହେଲେ ଆଇଥିବେ ଆଇ ଚୁଙ୍ଗୁଡ଼ି ଅଛି ନା ମୋତେ ଗୋଟେ ଲୋକ କହିଲା ସେଇଠିକି ମାରିବାକୁ ମୋ ପକ ପକ ଦାଢ଼ରେ ଆସିବା ପଡ଼ିଗଲା ସେ ପଟାଟା ମାନେ ଚୁଙ୍ଗୁଡ଼ି ମାନେ ସଲିଡ଼ ଚୁଙ୍ଗୁଡ଼ି ଏ ଯେଉଁ କଳା ଗୁଡ଼ାକ ମାଇଲେ ବା କ'ଣ ବିନ୍ଧିବ ମାଛ ସେ